Hello friend, welcome to Education Shiksha YouTube channel। ଆଜି ଆମେ ଏହି ଭିଡିଓରେ କେତେଗୁଡ଼ିଏ ଟିଚିଂ ଏପ୍ଟିଚ୍ୟୁଡ୍ କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯାହାକି ତୁମର ସମସ୍ତ ଟିଚିଂ ଏକ୍ଜାମ୍ ପାଇଁ ହେଲ୍ପଫୁଲ୍ ହେବ, ଯଥା ବିଏଡ୍ ଏଣ୍ଟ୍ରାନ୍ସ, ଡାଏଡ୍ ଏଣ୍ଟ୍ରାନ୍ସ ବା ସିଟି ଏଣ୍ଟ୍ରାନ୍ସ। ଏହି ସମସ୍ତ କ୍ୱେଶ୍ଚନ୍ ଗୁଡ଼ିକ ତୁମର ସମସ୍ତ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଗୁଡ଼ିକୁ ନେଇକି ପ୍ରସ୍ତୁତ କରାଯାଇଅଛି। ସିଲାବସ୍ ବା ଟାଇପ୍ ଅଫ୍ କ୍ୱେଶ୍ଚନ୍, ଆମକୁ କେଉଁ ଟାଇପ୍ର କ୍ୱେଶ୍ଚନ୍ ଟିଚିଂ ଏପ୍ଟିଚ୍ୟୁଡ୍ରେ ପଚାରିଥାଏ ଦେଖିବା। ଫାର୍ଷ୍ଟ ପଏଣ୍ଟ ହେଉଛି ସଲ୍ଭିଂ ପ୍ରୋବ୍ଲେମ୍ ଅଫ୍ ଏଜୁକେସନାଲ୍ କଣ୍ଟେଣ୍ଟ। ଏଜୁକେସନାଲ୍ କ୍ଷେତ୍ରରେ ଯେଉଁ ସବୁ ପ୍ରୋବ୍ଲେମ୍ ରହିଅଛି ତାକୁ ଆମେ ଟିଚର ଭାବରେ କିପରି ଭାବରେ ସଲ୍ଭ କରିପାରିବା, ସେଇ ଟାଇପ୍ର କ୍ୱେଶ୍ଚନ୍ ଆମକୁ ମେନଲି ଦେଖିବାକୁ ମିଳିବ। ଦେନ୍ ସେକେଣ୍ଡ ପଏଣ୍ଟ ହେଉଛି ମ୍ୟାନେଜିଂ କ୍ଲାସରୁମ୍ and learner and learning process related issue। କ୍ଲାସରୁମ୍, ଲର୍ଣ୍ଣର ଏବଂ ଲର୍ଣ୍ଣିଂ ପ୍ରୋସେସ୍ରେ ଯେଉଁ ସବୁ ପ୍ରୋବ୍ଲେମ୍ ଇସ୍ୟୁ ରହିଥାଏ ତାକୁ ଆମେ କିପରି ଭାବରେ ସଲ୍ଭ କରିବା, ସେଇ ଟାଇପ୍ର କ୍ୱେଶ୍ଚନ୍ ଆମକୁ ପଚାରିବ। ଦେନ୍ ଗୋଲ୍ ଅଫ୍ ଏଜୁକେସନ୍, ଶିକ୍ଷାର ଉଦ୍ଦେଶ୍ୟ, ଶିକ୍ଷା ଦେବାର ଲକ୍ଷ୍ୟ କ'ଣ, ସେଇ ଟାଇପ୍ର କ୍ୱେଶ୍ଚନ୍ ଆମକୁ ଦେଖିବାକୁ ମିଳିବ। ଦେନ୍ ରୋଲ୍ ଅଫ୍ ଭେରିୟସ୍ ଏଜେନ୍ସି and organization in management of education। ଏଜୁକେସନ୍କୁ ମ୍ୟାନେଜମେଣ୍ଟ କରିବା ପାଇଁ ବିଭିନ୍ନ ଏଜେନ୍ସି ଅର୍ଗାନାଇଜେସନ୍ ରହିଅଛି, ସେହି ଅର୍ଗାନାଇଜେସନ୍ ଗୁଡ଼ିକର ରୋଲ୍, ଭୂମିକା କ'ଣ, ସେଇ ଟାଇପ୍ର କ୍ୱେଶ୍ଚନ୍ ଆମକୁ ଦେଖିବାକୁ ମିଳିବ। ଦେନ୍ ଲାଷ୍ଟ ପଏଣ୍ଟ ହେଉଛି ଇସ୍ୟୁଂ ରିଲେଟେଡ୍ ଟୁ ଟିଚିଂ ଲର୍ଣ୍ଣିଂ ଷ୍ଟ୍ରାଟେଜି। ଟିଚିଂ ଏବଂ ଲର୍ଣ୍ଣିଂ ଷ୍ଟ୍ରାଟେଜିର କ'ଣ ସବୁ ଇସ୍ୟୁ ରହିଅଛି, ସେହି ଟାଇପ୍ର ଇସ୍ୟୁକୁ ନେଇକି ଆମକୁ କ୍ୱେଶ୍ଚନ୍ ଦେଖିବାକୁ ମିଳିବ। ସୋ ଏ ରହିଥିଲା ସିଲାବସ୍ ବା ଟାଇପ୍ ଅଫ୍ କ୍ୱେଶ୍ଚନ୍, ଯାହାକି ମୁଖ୍ୟତଃ ଏହିସବୁ ପଏଣ୍ଟ ଗୁଡ଼ିକୁ ନେଇକି ଆମକୁ କ୍ୱେଶ୍ଚନ୍ ଦେଖିବାକୁ ମିଳିଥାଏ। ଦେନ୍ ଆଜିର ପ୍ରଥମ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ଟି ହେଉଅଛି ଦ ନ୍ୟାଚୁରାଲ୍ ଏବିଲିଟି ମେକ୍ସ ଏ ପର୍ସନ୍ ସକ୍ସିଡ୍ ଅନ୍ ସମ୍ ଜବ୍ ଇଜ୍ ନୋନ୍ ଅସ୍। ଗୋଟିଏ ବ୍ୟକ୍ତି ତାର ଏବିଲିଟି ମାଧ୍ୟମରେ କୌଣସି ଗୋଟିଏ ଜବ୍ରେ ସେ ସକ୍ସିଡ୍ ବା ସଫଳତା ପାଉଅଛି, ତେବେ ଆମେ ସେହି ଏବିଲିଟିକୁ କ'ଣ ବୋଲିକି କହିବା। ଅପସନ୍ ନମ୍ବର ଏ ଦେଉଛି ଏପ୍ଟିଚ୍ୟୁଡ୍, ଅପସନ୍ ନମ୍ବର ବି ଦେଉଛି ଏଟିଚ୍ୟୁଡ୍, ଅପସନ୍ ନମ୍ବର ସିରେ ଦେଉଛି ଇଣ୍ଟେଲିଜେନ୍ସ ଏବଂ ଅପସନ୍ ନମ୍ବର ଡି ଦେଉଛି ଇଣ୍ଟରେଷ୍ଟ। ତେବେ ନିମ୍ନୋକ୍ତ ଅପସନ୍ ମଧ୍ୟରୁ କେଉଁ ଅପସନ୍ଟି କରେକ୍ଟ ହେବ? ନା, ଗୋଟିଏ ବ୍ୟକ୍ତି ତାର ଏବିଲିଟି ମାଧ୍ୟମରେ କୌଣସି ଜବ୍ ପାଉଅଛି, ତେଣୁ ଆମେ ତାହାକୁ କ'ଣ ବୋଲିକି କହିବା? ତାର ସେ ଦକ୍ଷତା ମାଧ୍ୟମରେ ସେହି ଜବ୍ଟିକୁ ସେ ପାଇଅଛି, ତେଣୁ କରେକ୍ଟ ଅପସନ୍ଟି ହୋଇଯିବ ଏପ୍ଟିଚ୍ୟୁଡ୍, ଅପସନ୍ ନମ୍ବର ଏ। ଦେନ୍ ନେକ୍ସଟ କ୍ୱେଶ୍ଚନଟି ହେଉଅଛି ଦ ଟିଚିଂ ଇମ୍ପାକ୍ଟ ଟୁ ଷ୍ଟୁଡେଣ୍ଟ କ୍ୟାନ୍ ବି ଇଫେକ୍ଟିଭ୍ ଇଫ୍। ଯଦି ଆମେ ଗୋଟିଏ ଇଫେକ୍ଟିଭ୍ ଟିଚିଂ ଦେବା ପାଇଁ ନିମ୍ନୋକ୍ତ ମଧ୍ୟରୁ କାହାର ଆବଶ୍ୟକତା ରହିଅଛି? ଦ ଟିଚର ହ୍ୟାଜ୍ ଡିପ୍ ନଲେଜ ଅଫ୍ ହିଜ୍ ସବଜେକ୍ଟ। ଶିକ୍ଷକ ସେହି ସବଜେକ୍ଟ ପ୍ରତି ଡିପ୍ ନଲେଜ ରଖିଥିବାର ଆବଶ୍ୟକତା ରହିଅଛି। ଦ ଷ୍ଟୁଡେଣ୍ଟ ହ୍ୟାଭ୍ ଇଣ୍ଟରେଷ୍ଟ ଇନ୍ ଦ ସବଜେକ୍ଟ। ଷ୍ଟୁଡେଣ୍ଟ ମାନେ ସେହି ସବଜେକ୍ଟକୁ ପଢ଼ିବା ପାଇଁ ଇଣ୍ଟରେଷ୍ଟ ରଖିଥିବାର ଆବଶ୍ୟକତା ରହିଅଛି। ନା, ଦ ସେମ୍ ଲେସନ୍ ଇଜ୍ ରିପିଟେଡ୍ ଏଗେନ୍ ଆଣ୍ଡ ଏଗେନ୍। ସେହି ସେମ୍ ସବଜେକ୍ଟକୁ ବା ସେହି ସେମ୍ ଲେସନ୍କୁ ଆମେ ବାରମ୍ବାର ପଢ଼ିବାର ଆବଶ୍ୟକତା ରହିଅଛି। ଦେନ୍ ଅପସନ୍ ନମ୍ବର ଡିରେ ଦେଉଛି ଦ ଟିଚିଂ ଇଜ୍ ଗିଭେନ୍ ଏକର୍ଡିଂ ଟୁ ଦ ମେଣ୍ଟାଲ ଲେଭେଲ୍ ଅଫ୍ ଦ ଷ୍ଟୁଡେଣ୍ଟ। ନା, ଆମେ ଶିଶୁମାନଙ୍କର ମେଣ୍ଟାଲ ମାନସିକ ସ୍ତରକୁ ଯାଇକି ତାଙ୍କ ଏକର୍ଡିଂ ଅନୁଯାୟୀ ଆମେ ଶିକ୍ଷା ଦେବା, ତେବେ ଯାଇ ଆମର ଟିଚିଂ ପ୍ରୋସେସ୍ଟି ଇଫେକ୍ଟିଭ୍ ହୋଇପାରିବ। ନା କ'ଣ ହେବ? ସୋ ଆମେ ଯଦି ଦେଖିବା
ଯେତେବେଳେ ଆମେ କୌଣସି ଗୋଟିଏ ଟିଚିଂକୁ ବା ଲେସନ୍କୁ ଇଫେକ୍ଟିଭ୍ କରିବା ପାଇଁ ଆମେ ଯେତେବେଳେ ଶିଶୁମାନଙ୍କର ମେଣ୍ଟାଲ ଲେଭେଲକୁ ଯାଇକି ଟିଚିଂ ଦେଉଛୁ, ତେବେ ଆମର ଲେସନ୍ଟି ବା ଟିଚିଂଟି ମୋର୍ ଇଫେକ୍ଟିଭ୍ ହୋଇଥାଏ। ସୋ ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ଯଦି ଆମେ ଦେଖିବା, ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଇଯିବ the teaching is given according to the mental level of the student। ऑप्शन नंबर डी होइजिबो यार करेक्ट आंसर। आई होप कि आपण क्वेश्चन गुडी को भलो भाबरे बुझी पारुथिबे। जदि कोन प्रॉब्लम होछि निश्चित भाबरे कमेंट माध्यम रे जणाइबे। देन क्वेश्चन नंबर 3, if a teacher is not able to answer the question of a people he should, जदि गोटे शिक्षक गोटे छात्रर क्वेश्चन आंसर देबा पाई अनेबल अटंती, तेबे से कौन करिबा उचित? ऑप्शन नंबर ए रे दे अछि से दैट ही विल आंसर आफ्टर कंसोलेशन। से कहिबे कि कंसोलेशन परे मु एहार आंसर आपन को देई देबी। देन ऑप्शन नंबर बी रे दे अछि रिबिक द पीपल, शिशु को गाली करिबे। ऑप्शन नंबर सी दे अछि से दैट द क्वेश्चन इज रॉन्ग। से कहिबे कि क्वेश्चन टी भूल अछि। देन ऑप्शन नंबर डी रे अछि नन ऑफ द एबव। तेबे जदि आपण गोटे शिक्षक होई थांती, आपण को गोटे छात्र आपण को क्वेश्चन टी पचारुछि जाके आपण सेही क्वेश्चन आंसर जानि नाहंती, तेबे सेही समय रे आपण कोन करि थांते ना तांको कहि थांते कि मु आपण को एही क्वेश्चन आंसर आफ्टर काउंसलेशन मीन कोन, मु एही क्वेश्चन आंसर जानि कि आपण को कहिबी। परवर्ती समय रे मु आपण को एही क्वेश्चन आंसर जानि कि कहिबी, तेबे ओई यहा होई थांता तार गोटे करेक्ट आंसर। तेबे हमर ऑप्शन नंबर ए रे देई अछि यहा होई जबो यार करेक्ट आंसर। ऑप्शन नंबर ए होई जबो यार करेक्ट आंसर। ना आपण ताहाकू गाली करि थांती, केबे मध्य शिशु को गाली करिबा उचित नुहे। यह होई जबो भूल आंसर। देन आपण किपरि भाबरे कहबे तांकू कि एही आंसर टी भूल अटे, से आंसर टी ठीक मध्य होइतिबो। सो यहा मध्य होई जबो यार भूल आंसर। देन ऑप्शन नंबर ए होई जबो यार करेक्ट आंसर। देन नेक्स्ट क्वेश्चन टी हेउछि इफेक्टिवनेस ऑफ टीचिंग इज डिपेंड ऑन। इफेक्टिवनेस टीचिंग टी कहा ऊपर डिपेंड करि थाए? ऑप्शन नंबर ए रे दियोछि क्वालिफिकेशन ऑफ द टीचर, टीचर क्वालिफिकेशन ऊपर। देन ऑप्शन नंबर बी दियोछि पर्सनालिटी ऑफ द टीचर, शिक्षकंकर पर्सनालिटी ऊपर, व्यक्तित्व ऊपर। देन ऑप्शन नंबर डी रे दियोछि हैंड राइटिंग ऑफ द टीचर, शिक्षकंकर हैंड राइटिंग ऊपर। ना ऑप्शन नंबर डी रे दियोछि सब्जेक्ट अंडरस्टैंडिंग ऑफ द टीचर, सब्जेक्ट तथा विषय वस्तु को शिक्षक केते दूर पर्यंत बुझिचंती ताहा ऊपर डिपेंड करिथाय। तेबे गोटे इफेक्टिवनेस ऑफ टीचिंग देवा पाई शिक्षक सेही सब्जेक्ट को डीप नॉलेज रखिथिबा निहाती आवश्यक अटे। तेबे जे आमे गोटे इफेक्टिवनेस टीचिंग देई परिबा। ऑप्शन नंबर डी हो जबो यार करेक्ट आंसर। Effectiveness of teaching depend on subject understanding of the teacher। Then next question टी होछि the most appropriate meaning of the learning is। learning रो most appropriate अर्थ कोन अटे? modification of behavior, behavior रे परिवर्तन, equation of the skill, skill रो संग्रहण, then personal adjustment, then none of the above। तेबे हमें लर्निंग कहले कोन ना लर्निंग हेउची मॉडिफिकेशन ऑफ द बिहेवियर। ऑप्शन नंबर ए हो जबो यार करेक्ट आंसर। देन नेक्स्ट क्वेश्चन व्हिच वन इज नॉट ए प्रोडक्ट ऑफ लर्निंग। तेबे निम्नलिखित मध्यरु कोउटी कोटी प्रोडक्ट ऑफ लर्निंग नुहे? ऑप्शन नंबर ए देउची एटीट्यूड,
ऑप्शन नंबर बी रे अछि कॉन्सेप्ट, ऑप्शन नंबर सी रे अछि मैच्योरेशन, ऑप्शन नंबर डी रे अछि नॉलेज। तेबे निम्नलिखित मध्यरु कोउटी गोटे प्रोडक्ट ऑफ लर्निंग नुहे ना मैच्योरेशन गोटे प्रोडक्ट ऑफ लर्निंग नुहे। ऑप्शन नंबर सी हो जबो एहार करेक्ट आंसर। एटीट्यूड, कॉन्सेप्ट, नॉलेज एही तीनोटी हेउची प्रोडक्ट ऑफ लर्निंग, बट मैच्योरेशन प्रोडक्ट ऑफ लर्निंग नुहे। Then next question ହେଉଛି attitude, concept, skill, knowledge are product of dash। attitude, concept, skill, knowledge ଏହା କାହାର product ଅଟେ? ଅପସନ ନମ୍ବର ଏ ଦେଉଛି heredity ର, ଅପସନ ନମ୍ବର ବି ଦେଉଛି learning ର, ଅପସନ ନମ୍ବର ସି ଦେଉଛି research ର, ଦେନ୍ ଅପସନ ନମ୍ବର ଡି ରେ ଅଛି explanation ର। ତେବେ attitude, concept, skill and knowledge आर प्रोडक्ट ऑफ द लर्निंग, लर्निंग रो एही सब गोटे गोटे प्रोडक्ट अटंती। ऑप्शन नंबर बी हो जबो एहार करेक्ट आंसर। देन नेक्स्ट क्वेश्चन हेउची माल एडजस्टमेंट फ्रस्ट्रेशन आर द डेवलप इन चिल्ड्रेन व्हेन। केतेबेले शिशुठारे माल एडजस्टमेंट बा फ्रस्ट्रेशन डेवलप होई थाए। देयर पेरेंट गिव देम मोर लव एफेक्शन देन इज ड्यू फ्रॉम देम। से जहा अपेक्षा करितबे तांको ताठारु अधिक लव एफेक्शन तांको पेरेंट तांको प्रदान करिबे। दे आर नॉट सेंट टू स्कूल, सेतेबेले जेतेबेले शिशुटीकू स्कूल को पठानो जाउछि सेही समयरे माल एडजस्टमेंट फ्रस्ट्रेशन और डेवलपमेंट होई थाए ना देयर नीड आर इग्नोर। जेतेबेले तारो जो सब बेसिक नीड्स रही सही नीड्स गुडी को इग्नोर करा जाउछि तेबे ताठारे माल एडजस्टमेंट बा फ्रस्ट्रेशन देखिबा को मिलिबो। देन ऑप्शन नंबर डी रे देछि दे आर नॉट एबल टू पास एग्जामिनेशन। जेतेबेले शिशुटी एग्जामिनेशन रे पास न होउछि सेही समय ताठारे माल एडजस्टमेंट बा फ्रस्ट्रेशन देखिबा को मिलिबो। तेबे केतेबेले देखिबा को मिली थाए ना माल एडजस्टमेंट एंड फ्रस्ट्रेशन जेतेबेले शिशुर बेसिक्स नीड रही अछि सेही नीड गुडी को इग्नोर करा जाउछि फुलफिल करा जाउ नाही सेही समय रे शिशुठारे माल एडजस्टमेंट बा फ्रस्ट्रेशन रो डेवलपमेंट हेबा पई सृष्टि होई थाए बा डेवलपमेंट हेबारे लागि थाए। ऑप्शन नंबर सी हो जबो एहार करेक्ट आंसर। देन नेक्स्ट क्वेश्चन होउछि the highest component of the cognitive domain is। cognitive domain रो highest component कोन अटे? ऑप्शन नंबर ए दे अछि एप्लीकेशन, ऑप्शन नंबर बी दे अछि कंप्रिहेंशन, ऑप्शन नंबर सी दे अछि नॉलेज एवं ऑप्शन नंबर डी दे अछि इवैल्यूएशन। तेबे cognitive domain रो highest component कोन अटे ना highest component होछि इवैल्यूएशन। ऑप्शन नंबर डी हो जबो एहार करेक्ट आंसर। देखो कॉग्निटिव डोमेन रो मुख्यतः 6टी कंपोनेंट रही अछि। प्रथमटे हेउछि नॉलेज, कंप्रिहेंशन, एप्लीकेशन, एनालिसिस, सिंथेसिस एवं लास्ट बा हाईएस्ट कंपोनेंट हेउछि इवैल्यूएशन। ओके आई होप कि बुझी पारिथिबे। देन नेक्स्ट क्वेश्चन हेउछि टीचर यूज टीचिंग एड फॉर। टीचर काहे कि टीचिंग एड गुडी को व्यवहार करिथांती बा कोन पाए व्यवहार करंती? मेकिंग टीचिंग इंटरेस्टिंग, टीचिंग प्रोसेस को इंटरेस्टिंग करबा पाए, मेकिंग टीचिंग विदिन अंडरस्टैंडिंग लेवल ऑफ द स्टूडेंट, स्टूडेंट मानकर अंडरस्टैंडिंग लेवल को जाई की टीचिंग देवा पाए, मेकिंग स्टूडेंट एटेंटिव, स्टूडेंट गुडी को एटेंटिव करबा पाए। देन ऑप्शन नंबर डी रे अछि द सेक ऑफ इट यूज। तेबे टीचर गुडी को काहे की टीचिंग एड को व्यवहार करिथांती बा कोन पई या को व्यवहार करंती ना शिशु मानकर अंडरस्टैंडिंग लेवल को जीवा पाए, तांकर अंडरस्टैंडिंग लेवल रे वृद्धि आनेबा पाए
ମୁଖ୍ୟତଃ ଟିଚିଂ ଏଡ୍ସ ଗୁଡ଼ିକର ବ୍ୟବହାର କରାଯାଇଥାଏ। ଅପସନ୍ ନମ୍ବର ବି ହୋଇଯିବ ଏହାର କରେକ୍ଟ ଆନ୍ସର। ଓକେ, ମେକିଂ ଟିଚିଂ ୱିଥିନ୍ ଅଣ୍ଡରଷ୍ଟାଣ୍ଡିଂ ଲେଭେଲ୍ ଅଫ୍ ଦ ଷ୍ଟୁଡେଣ୍ଟ। ଦେନ୍ ନେକ୍ସଟ କ୍ୱେଶ୍ଚନଟି ହେଉଛି if a student is not able to answer a question during the course of lecture, then you will। ମନେ କରାଯାଉ ତମେ ଗୋଟିଏ ଶିକ୍ଷକ ଏବଂ ତମର ଗୋଟିଏ ଛାତ୍ର ଲେକ୍ଚର ସମୟରେ ତମେ ପଚାରିଥିବା ଗୋଟିଏ କ୍ୱେଶ୍ଚନର ଆନ୍ସର ଦେଇପାରୁନାହିଁ, ତେବେ ତୁମେ କ'ଣ କରିବ? କ୍ଲାସ୍ ହିମ୍ ଆଣ୍ଡ ହେନ୍ସ ଇନସଲ୍ଟ ହିମ୍, ତାକୁ ଆମେ ଗାଳି କରିବା ଏବଂ ଇନସଲ୍ଟ କରିବା। ଦେନ୍ ଅପସନ୍ ନମ୍ବର ବିରେ ଦେଉଛି ଟେଲ୍ ହିମ୍ ଦ କରେକ୍ଟ ଆନ୍ସର ୟୋର ସେଲ୍ଫ, ଆମେ ନିଜେ ତାକୁ କରେକ୍ଟ ଆନ୍ସରଟି କହିବା। ଦେନ୍ ଅପସନ୍ ନମ୍ବର ସିରେ ଦେଉଛି ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ହ୍ୱାଇ ଦ୍ୟାଟ୍ ଷ୍ଟୁଡେଣ୍ଟ ୱାଜ୍ ନଟ୍ ଏବୁଲ୍ ଟୁ ଗିଭ୍ କରେକ୍ଟ ଆନ୍ସର, ଆମେ ଜାଣିବା ପାଇଁ ଚେଷ୍ଟା କରିବା କି କାହିଁକି ଶିଶୁଟି କରେକ୍ଟ ଆନ୍ସର ଦେଇପାରିଲା ନାହିଁ। ଦେନ୍ ଅପସନ୍ ନମ୍ବର ଡିରେ ଦେଉଛି ଆଡଭାଇସ୍ ଦ ଷ୍ଟୁଡେଣ୍ଟ ଟୁ ଷ୍ଟଡି ମୋର୍ କେୟାରଫୁଲି, ଆମେ ତାହାକୁ ଆଡଭାଇସ୍ କରିବା କି ସେ ମୋର୍ କେୟାରଫୁଲି ଭାବରେ ସେଇ ଷ୍ଟୁଡେଣ୍ଟଟି ଶିକ୍ଷା ଗ୍ରହଣ କରିବ। ତେବେ ଯଦି ଆମେ ଗୋଟିଏ ଶିକ୍ଷକ ଅଟୁ, ତେବେ ଆମର ମୁଖ୍ୟ କାର୍ଯ୍ୟ କ'ଣ ହେବା ଉଚିତ ଏହି ସିଚୁଏସନରେ? ନା ଆମେ ସେହି ଶିଶୁର ପ୍ରୋବ୍ଲେମ କ'ଣ ରହୁଛି ଯାହାଫଳରେ କି ସେ ଆନ୍ସରଟି ଦେଇପାରୁନାହିଁ, ସେହି କାରଣକୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା ଉଚିତ। ଅପସନ୍ ନମ୍ବର ସି ହୋଇଯିବ ଏହାର କରେକ୍ଟ ଆନ୍ସର, ଟ୍ରାଏ ଟୁ ଅଣ୍ଡରଷ୍ଟାଣ୍ଡ ହ୍ୱାଇ ଦ୍ୟାଟ୍ ଷ୍ଟୁଡେଣ୍ଟ ୱାଜ୍ ନଟ୍ ଏବୁଲ୍ ଟୁ ଗିଭ୍ କରେକ୍ଟ ଆନ୍ସର। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନଟି ହେଉଛି ହ୍ୱାଇ ଡୁ ୟୁ ଲାଇକ୍ ଟିଚିଂ ୱାର୍କ, ତୁମେ କାହିଁକି ଟିଚିଂ ୱାର୍କକୁ ପସନ୍ଦ କର? Because your parent had told you that it is a dignified profession, କାରଣ ତୁମର ପ୍ୟାରେଣ୍ଟସ୍, ତୁମର ପରିବାର, ତୁମର ଫ୍ୟାମିଲି କହିଅଛି ତୁମକୁ କି ଟିଚିଂ ହେଉଛି ଗୋଟିଏ ଡିଗ୍ନିଫାଏ ପ୍ରୋଫେସନ୍, ତେଣୁ ନା ୟୁ ହ୍ୟାଭ୍ ଇଣ୍ଟରେଷ୍ଟ ଇନ୍ ଟିଚିଂ, ନା ତୁମେ ଏହି ଟିଚିଂ ପ୍ରତି ଇଣ୍ଟରେଷ୍ଟ ରଖିଅଛ। ଦେନ୍ ଅପସନ୍ ନମ୍ବର ସିରେ ଦେଉଛି ଦ ପର୍ସନ୍ କିପ୍ ଅନ୍ ରିଡ଼ିଂ ଏ ଲଟ୍ ଇନ୍ ଦିସ୍ ପ୍ରୋଫେସନ୍, ଏହି ପ୍ରୋଫେସନରେ ଗୋଟିଏ ପର୍ସନ୍ ଅଧିକ ରିଡ଼ିଂ କରିବା ପାଇଁ ମିଳୁଥିବା ଯୋଗୁଁ। ନା ଅପସନ୍ ନମ୍ବର ଡି ଦେଉଛି ନନ୍ ଅଫ୍ ଦିସ୍ ଏବଭ୍। ତେବେ ଗୋଟିଏ ବ୍ୟକ୍ତି ତୁମକୁ ପଚାରିଲା ତୁମେ କାହିଁକି ଟିଚିଂ ୱାର୍କ ପ୍ରତି ପସନ୍ଦ କରୁଅଛ, ଟିଚିଂ ୱାର୍କକୁ ପସନ୍ଦ କରୁଅଛ, ତେବେ ତୁମର ଉତ୍ତର କ'ଣ ହେବ ସେହି ସମୟରେ? ନା ଆପଣ କହିବେ କି ୟୁ ହ୍ୟାଭ୍ ବା ଆଇ ହ୍ୟାଭ୍ ଆନ୍ ଇଣ୍ଟରେଷ୍ଟ ଇନ୍ ଦିସ୍ ୱାର୍କ, ଇନ୍ ଦିସ୍ ପ୍ରୋଫେସନ୍ ବା ଇନ୍ ଦିସ୍ ଟିଚିଂ, ମୋର ଟିଚିଂ ପ୍ରତି ଅଧିକ ମାତ୍ରାରେ ଇଣ୍ଟରେଷ୍ଟ ରହିଥିବା ଯୋଗୁଁ ମୁଁ ଟିଚିଂ ୱାର୍କକୁ ପସନ୍ଦ କରେ। ଏହା ରହିବ ଆମର ଜେନୁଆଲି ଆନ୍ସର। ଅପସନ୍ ନମ୍ବର ବି ହୋଇଯିବ ଏହାର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନ ହେଉଛି ହୁଜ୍ ବିହେଭିୟର ଏଫେକ୍ଟ ଷ୍ଟୁଡେଣ୍ଟ ଦ ମୋଷ୍ଟ, ଷ୍ଟୁଡେଣ୍ଟ ମାନଙ୍କୁ କାହାର ବିହେଭିୟର ଅଧିକ ପ୍ରଭାବ ପଡ଼ିଥାଏ? that obey the principal, ପ୍ରିନ୍ସିପାଲଙ୍କର ବିହେଭିୟର, that of the politician, ଗୋଟିଏ ପଲିଟିସିଆନ ର ବିହେଭିୟର, that of a teacher, ଗୋଟିଏ ଶିକ୍ଷକଙ୍କର ବିହେଭିୟର, ନା that of a police, ଗୋଟିଏ ପୋଲିସମ୍ୟାନ ର ବିହେଭିୟର। ତେବେ ମୁଖ୍ୟତଃ ଗୋଟିଏ ଷ୍ଟୁଡେଣ୍ଟକୁ ବା ଷ୍ଟୁଡେଣ୍ଟ ମାନଙ୍କୁ ଗୋଟିଏ ଶିକ୍ଷକଙ୍କର ତାର ଶିକ୍ଷକଙ୍କର ବିହେଭିୟର ମୋଷ୍ଟ ଇଫେକ୍ଟ ହୋଇଥାଏ ବା ତା ମଧ୍ୟରେ ଦେଖିବାକୁ ମିଳିଥାଏ। ଅପସନ୍ ନମ୍ବର ସି ହୋଇଯିବ ଏହାର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନ ହେଉଛି ଏ ଟିଚର ସୁଡ୍ ୱାର୍କ ଆକର୍ଡିଂ ଟୁ, ଗୋଟିଏ ଶିକ୍ଷକ କାହା ଅନୁସାରେ କାର୍ଯ୍ୟ କରିବେ? ଅପସନ୍ ନମ୍ବର ଏରେ ଦେଉଛି ହିଜ୍ ଓନ୍ ଲାଇକ୍, ସେ ଯାହା ପସନ୍ଦ କରୁଥିବେ। ଦ ନିଡ୍ ଅଫ୍ ଦ ଟାଇମ୍, ସମୟର ନିଡ୍ ଅନୁସାରେ। ହିଜ୍ କେପାସିଟି ଟୁ ୱାର୍କ, ତାଙ୍କର କାର୍ଯ୍ୟ କରିବାର କେପାସିଟି ଅନୁସାରେ। ହିଟ୍ସ ନିଡ୍, ତାର ନିଡ୍ ଅନୁସାରେ। ତେବେ ଗୋଟିଏ ଶିକ୍ଷକ
କାହା ଅନୁସାରେ କାର୍ଯ୍ୟ କରିବା ଉଚିତ ନା ତାଙ୍କର କାର୍ଯ୍ୟ କରିବାର କେପାସିଟି ଯାହା ରହିଛି ତାର କେପାସିଟି ଅନୁସାରେ ସେ କାର୍ଯ୍ୟ କରିବା ଉଚିତ। ଅପସନ ନମ୍ବର ସି ହୋଇଯିବ ଏହାର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନ ହେଉଛି which of the following does not belong to a projected ads? ନିମ୍ନୋକ୍ତ ମଧ୍ୟରୁ କୋଉଟି ପ୍ରୋଜେକ୍ଟେଡ୍ ads ନୁହେଁ? ଅପସନ ନମ୍ବର ଏ ରେ ଦିଆଯାଇଛି ଓଭରହେଡ୍ ପ୍ରୋଜେକ୍ଟର, ଅପସନ ନମ୍ବର ବି ଦିଆଉଛି ବ୍ଲାକ୍ ବୋର୍ଡ, ଅପସନ ନମ୍ବର ସି ଦିଆଉଛି ଏପିଡିଏସ୍ ସ୍କୋପ୍, ଦେନ୍ ଅପସନ ନମ୍ବର ଡି ଦିଆଉଛି ସ୍ଲାଇଡ୍ ପ୍ରୋଜେକ୍ଟର। ତେବେ ନିମ୍ନୋକ୍ତ ମଧ୍ୟରୁ କୋଉଟି ଗୋଟିଏ ପ୍ରୋଜେକ୍ଟେଡ୍ ads ନୁହେଁ ନା ବ୍ଲାକ୍ ବୋର୍ଡ ନୁହେଁ ଗୋଟିଏ ପ୍ରୋଜେକ୍ଟେଡ୍ ads। ଓଭରହେଡ୍ ପ୍ରୋଜେକ୍ଟର, ଏପିଡିଏସ୍ ସ୍କୋପ୍, ସ୍ଲାଇଡ୍ ପ୍ରୋଜେକ୍ଟର ଏହି ସବୁ ତିନୋଟି ହେଉଛନ୍ତି ଗୋଟିଏ ପ୍ରୋଜେକ୍ଟେଡ୍ ads। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନଟି ହେଉଛି you will like to teach the student in your class। ତୁମେ ତୁମ କ୍ଲାସରେ କେଉଁ ପ୍ରକାର ଷ୍ଟୁଡେଣ୍ଟ ଗୁଡ଼ିକୁ ଟିଚିଂ ଦେବା ପାଇଁ ପସନ୍ଦ କରିବ? ଦେନ୍ ଅପସନ ନମ୍ବର ଏ ରେ ଦିଆଯାଇଛି who is highly intelligent, ଯିଏ ଅଧିକ ଇଣ୍ଟେଲିଜେନ୍ସ ଅଟେ, who are below the average, ଏଭାରେଜ ଠାରୁ କମ୍ ଅଟନ୍ତି ତାହାକୁ, ନା who are average ones, ଯିଏ ଏଭାରେଜ ଅଟେ ସେହି ଶିଶୁକୁ, ନା all the above the type of student, ନା ତୁମେ ସମସ୍ତ ପ୍ରକାର ଷ୍ଟୁଡେଣ୍ଟ ଗୁଡ଼ିକୁ ଶିକ୍ଷା ଦେବା ପାଇଁ ପସନ୍ଦ କରିବ। ତେବେ ତୁମେ ଗୋଟିଏ ଶିକ୍ଷକ, ତେବେ ତୁମର କାର୍ଯ୍ୟ କ'ଣ ହେବା ଉଚିତ ନା ତୁମେ ସମସ୍ତ ଟାଇପର ଶିଶୁମାନଙ୍କୁ ଶିକ୍ଷା ଦେବା ପାଇଁ ପସନ୍ଦ କରିବା ଆବଶ୍ୟକ। ତେବେ ଏହାର କରେକ୍ଟ ଆନ୍ସର ଯଦି ଆମେ ଦେଖିବା କ'ଣ ହେବ ଏହାର କରେକ୍ଟ ଆନ୍ସର ଅଲ୍ ଦ ଏବଭ୍ ଟାଇପ୍ ଅଫ୍ ଦ ଷ୍ଟୁଡେଣ୍ଟ, ସମସ୍ତ ପ୍ରକାର ଷ୍ଟୁଡେଣ୍ଟକୁ ଶିକ୍ଷା ଦେବା ପାଇଁ ପସନ୍ଦ କରିବା ଆବଶ୍ୟକ। ଅପସନ ନମ୍ବର ଡି ହୋଇଯିବ ଏହାର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନ ହେଉଛି ଏ ଟିଚର ସୁଡ୍ ବି, ଗୋଟିଏ ଶିକ୍ଷକ କିପରି ହେବା ଉଚିତ? ହନେଷ୍ଟ ହେବା ଉଚିତ, ଡିଗ୍ନିଜେଣ୍ଟ ହେବା ଉଚିତ, ଡ୍ୟୁଟିଫୁଲ ହେବା ଉଚିତ, ପଞ୍ଚୁଆଲ ହେବା ଉଚିତ। ତେବେ ଗୋଟିଏ ଶିକ୍ଷକ କ'ଣ ହେବା ଉଚିତ ନା ସେ ଡ୍ୟୁଟିଫୁଲ ହେବା ଉଚିତ। ଅପସନ ନମ୍ବର ସି ହୋଇଯିବ ଏହାର କରେକ୍ଟ ଆନ୍ସର। ହନେଷ୍ଟ ମଧ୍ୟ ହେବା ଉଚିତ, ଡିଗ୍ନିଜେଣ୍ଟ ମଧ୍ୟ ହେବା ଉଚିତ, ପଞ୍ଚୁଆଲ ମଧ୍ୟ ହେବା ଉଚିତ। କିନ୍ତୁ ଯଦି ଆମେ ଏହାର ଏପ୍ରୋପ୍ରିଏଟ୍ ଆନ୍ସର ଦେଖିବା ତେବେ ଡ୍ୟୁଟିଫୁଲ ହୋଇଯିବ ଏହାର ଏପ୍ରୋପ୍ରିଏଟ୍ ଆନ୍ସର। ଏ ଟିଚର ସୁଡ୍ ବି ଡ୍ୟୁଟିଫୁଲ। ଅପସନ ନମ୍ବର ସି ହୋଇଯିବ ଏହାର କରେକ୍ଟ ଆନ୍ସର। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ହେଉଛି ହ୍ୱାଟ ଇଜ ଦ ମୋଷ୍ଟ ଇମ୍ପୋର୍ଟାଣ୍ଟ ହ୍ୱାଇଲ୍ ରାଇଟିଂ ଏ ବ୍ଲାକ୍ ବୋର୍ଡ? ବ୍ଲାକ୍ ବୋର୍ଡରେ ଲେଖିବା ସମୟରେ ନିମ୍ନୋକ୍ତ ମଧ୍ୟରୁ କେଉଁଠି ଇମ୍ପୋର୍ଟାଣ୍ଟ ଅଟେ? ଅପସନ ନମ୍ବର ଏ ରେ ଅଛି ଗୁଡ୍ ହ୍ୟାଣ୍ଡରାଇଟିଂ, ଗୁଡ୍ ହ୍ୟାଣ୍ଡରାଇଟିଂର ଆବଶ୍ୟକତା ଅଟେ। କ୍ଲିୟରିଟି ଇନ୍ ରାଇଟିଂ, ରାଇଟିଂରେ କ୍ଲିୟରିଟି ରହିଥିବା ସ୍ୱଚ୍ଛତା ରହିଥିବା ଆବଶ୍ୟକତା ଅଟେ। ରାଇଟିଂ ଇନ୍ ବିଗ୍ ଲେଟର, ବିଗ୍ ଲେଟରରେ ଲେଖିବାର ଆବଶ୍ୟକତା ରହିଅଛି, ନା ରାଇଟିଂ ଇନ୍ ସ୍ମଲ୍ ଲେଟର, ସ୍ମଲ୍ ଲେଟରରେ ଲେଖିବାର ଆବଶ୍ୟକତା ରହିଅଛି। ତେବେ ଯେତେବେଳେ ଆମେ ବ୍ଲାକ୍ ବୋର୍ଡରେ ଲେଖୁଅଛୁ ତେବେ ସେହି ସମୟରେ ଆମର କ୍ଲିୟରିଟି ବା ସ୍ୱଚ୍ଛତା, ଲେଖିବାରେ ସ୍ୱଚ୍ଛତା ରହିବା ଆବଶ୍ୟକ ଅଟେ। ଓକେ, ଅପସନ ନମ୍ବର ବି ହୋଇଯିବ ଏହାର କରେକ୍ଟ ଆନ୍ସର। ଦେନ୍ ନେକ୍ସଟ କ୍ୱେଶ୍ଚନ ହେଉଛି ଏ ଷ୍ଟୁଡେଣ୍ଟ କମ୍ ଲେଟ୍ ଇନ୍ ୟୋର କ୍ଲାସ୍ ଦେନ୍ ୟୁ ୱିଲ୍। ଗୋଟେ ଶିଶୁ ତୁମ କ୍ଲାସରେ ଲେଟ୍ ଆସିଅଛି, ତେବେ ତୁମେ କ'ଣ କରିବ? ଇନଫର୍ମ ଟୁ ହିଜ୍ ପ୍ୟାରେଣ୍ଟ, ତାର ପ୍ୟାରେଣ୍ଟକୁ ଇନଫର୍ମ କରିବ, ତାକୁ ପନିଶ କରିବ, ନା ଟ୍ରାଏ ଟୁ ନୋ ଦ ରିଜନ୍, ସେ ଲେଟ୍ ଆସିବାର ରିଜନ୍ କ'ଣ ତାହା ଜାଣିବ, ନା ନଟ୍ ପେ ଆଟେନସନ୍ ଦେୟା, ତାକୁ ଏଲାଉ କରିବ ନାହିଁ। ତେବେ ତୁମେ ଗୋଟିଏ ଶିକ୍ଷକ ଭାବରେ ତୁମର ଗୋଟିଏ ଷ୍ଟୁଡେଣ୍ଟ ଲେଟ୍ ଆସୁଛି କ୍ଲାସରେ, ତେବେ ତୁମେ କ'ଣ କରିବା ଉଚିତ ସେହି ସମୟରେ? ନା ସେହି ସମୟରେ ତାର ଲେଟ୍ ଆସିବାର କାରଣ କ'ଣ ତାହା ଆମେ ଜାଣିବାକୁ ଟ୍ରାଏ କରିବା ଉଚିତ। ଅପସନ ନମ୍ବର ସି ହୋଇଯିବ ଏହାର କରେକ୍ଟ ଆନ୍ସର। ଓକେ, ଦେନ୍ ନେକ୍ସଟ କ୍ୱେଶ୍ଚନ ହେଉଛି ଇଟ୍ ଇଜ୍ ଆଡଭାଣ୍ଟେଜ ଅଫ୍ ଗିଭିଂ ହୋମୱାର୍କ ଦ୍ୟାଟ୍ ଷ୍ଟୁଡେଣ୍ଟ ମାନଙ୍କୁ ହୋମୱାର୍କ ଦେବାର ମୁଖ୍ୟ ଆଡଭାଣ୍ଟେଜ କ'ଣ ଅଟେ? ରିମାଇଣ୍ଡ ବିଜି ଆଟ୍ ହୋମ୍, ଶିଶୁମାନଙ୍କୁ ଘରେ ବିଜି ରଖିବା ପାଇଁ, ଷ୍ଟଡି ଆଟ୍ ହୋମ୍, ସେ ଘରେ ପଢ଼ିବା ପାଇଁ, ମେ ବି ଚେକ୍ ଫର୍ ଦେୟାର ପ୍ରୋଗ୍ରେସ୍, ତାଙ୍କର ପ୍ରୋଗ୍ରେସ୍ କେତେ ହୋଇଛି, ଯାହା ଲେସନ୍ ଦିଆଯାଇଛି ସେମାନେ ଲେସନ୍ଟିକୁ
केते दूर पर्यंत बुझी पारिछंती ताहा जानिबा पाई मे डेवलप द हैबिट ऑफ द सेल्फ स्टडी रो विकास करिबा पाई। तेबे होमवर्क देवार मुख्य एडवांटेज होउची मे बी चेक फॉर देयर प्रोग्रेस, तार प्रोग्रेस हमें जानिबा पाई होमवर्क गुडी को हमें देई थाउ। ओके, ऑप्शन नंबर सी हो जबो यार करेक्ट आंसर। ये रहितला केते गुडी मोस्ट इंपोर्टेंट क्वेश्चन जहा आपनकु बहुत हेल्पफुल हेबो बोली मोर आशा। एवं जदि भिडियोटी आपनकु पसंद लागिछि तबे गोटे लाइक करिवे, निज बंधु मानक सहित शेयर करिवे एवं ए पर्यंत जदि आपण चैनल टी को सब्सक्राइब करि नाहंती तेबे निश्चित रूप से सब्सक्राइब करंतु एवं पाखरे थिबा बेल आइकन टी को मध्य दबाइबे एवं हमको टेलीग्राम रे मध्य जॉइन होई परिबे जहा फल कि हमें पीडीएफ नोट प्रोवाइड करि थाउ। एजुकेशन शिक्षा हेउछि हमर टेलीग्राम चैनल, आपण डायरेक्टली सर्च मध्य करि पारिबे किंबा हम एही वीडियो रो डिस्क्रिप्शन बॉक्स रे हमें एहार लिंक मध्य देई देबु। वीडियोटी शेष पर्यंत देखिथिबारु बहुत बहुत धन्यवाद।